ବାଘ କୋକା ରାଜ୍ୟରେ ରାଜ୍ୟ ବସାଉଥିଲା। ସେ କୋକା ଘର ଯାଇନାହାନ୍ତି। ଭାଗବତ କହିଲା କାଲି କ'ଣ ପଳେଇଥିଲୁ? ମୋର ମନ ଭିତରେ ମୁଁ ଖାଇବି। কি কইলা? এই বাঘ পা ବାଘ କହିଲା ମୋତେ ମନ୍ଦ ଭିତରେ ମୁଁ ଖାଇବି। ପୁଣି ନେଇକି ଆଇଲା ଘରକୁ ସବୁ ଦେଲେ କୃଷ୍ଣା ଆଉ ତା ବାପା ଏସବୁ ଆଉ କୃଷ୍ଣା ଦିଦି ଆଉ କ'ଣ ଦିଦି କହିବି ଯେଉଁ ଗାଁ ଦିଦି ନା ଦିଦି ଆଉ କ'ଣ ଦିଦି ଖୁଚି ତମେ ବି ଯାଉଛି ନା ତମେ ବି ଦେଇକି ଆଇଲ।